ମୁଁ କହିପାରିବିନି ଏଗୁଡ଼ା କଥା ବୁଝନ୍ତି କାକୁ। ସେଦିନ 8 ତାରିଖ ଦିନ ଆସିଲା ଦିନ ଏଇ ଲୋକ ବର୍ତ୍ତମାନ ତାକୁ ଧରିକି ନେଇକି ଯାଉଥିଲେ ଭିତରକୁ। ତାର ଗୋଡ ହାତ କିଛି ଚଳୁନଥିଲା, ତା ଗୋଡ ହାତ କିଛି ଚଳୁନଥିଲା। ଇଏ କାନ୍ଦି କାନ୍ଦି ଆସିଲେ। ତାପରେ ସବୁ ସେବକ ମାନେ ତାକୁ ପଚାରିଲେ, କହିଲେ ପ୍ରଭୁ ଏଇଆଡେ କଣ ହେଇଛି କଣ ନା, ମୋର ଏମିତି ତାର ପିଲାର ମୋ ଶରୀର ଅସୁସ୍ଥ ଅଛି, ଦେଖିଛି ପୁରା କୁମା ଦୀର୍ଘା ପଡିଯାଇଛି, କିଛି ଚିନ୍ତା ମୋ ହଲଚଲ ବି ହଉନି। ଆମେ ସବୁ ସେବକ ମାନେ ମିଶିକିରି କହିଲୁ ତୁ ଆଉ କିଛି ଚିନ୍ତା କରନା, ଆଉ ତୁ ଚିନ୍ତା କରନା, ତୋ ମହାପ୍ରଭୁ ତୋର ସବୁ ଭଲ କରିଦେବେ, ତୋ ପିଲାର ସବୁ ଆରୋଗ୍ୟ ହେଇଯିବ। ସହସ୍ର ମୁଖରେ ଆଜ୍ଞା ହରି ସମସ୍ତେ ଏମିତି କହିଲେ। ଜଗନ୍ନାଥ ତା କଥା ଶୁଣିଲେ ଯାଇକି ଆଜ୍ଞା, କହିହଉନି ଆଜ୍ଞା। ଜଗନ୍ନାଥ କଥା ଶୁଣିଲେ, ନିଶ୍ଚୟ ଶୁଣିଲେ ଆଜ୍ଞା। ସିଏ ତ ଶୁଣିଲେ, ଯେତେବେଳେ ମହାପ୍ରଭୁ ଶୁଣିଗଲେ ତାଙ୍କ କାନରେ ପଇଲା। ସେଇଭଳିଆ ବଲ୍ଲଭ ଟାଇମ ଆଜ୍ଞା, ମହାପ୍ରଭୁଙ୍କ ଠିକ ଖାଇବା ଟାଇମରେ ତାଙ୍କ କାନରେ ପଇଲା। ତାଙ୍କ କାନରେ ପଇଲା ସେଇଭଳିଆ ସିଏ ଧରିକିରି ବର୍ତ୍ତମାନ ପତିତପାବନ ଗୁମୁଟକୁ ସିଏ ନେଇକି ଆଇଲାଣି ଭାରି। ଏଇଭଳିଆ ଆମେ ତାକୁ କହିଲୁ, କହିଲେ ବାବୁ ତୁ କାନ୍ଦେ ନା, କାହିଁ କାନ୍ଦୁଛୁ, ମହାପ୍ରଭୁ ତୋର ଶରୀର ତ ପିଲାର ଆରୋଗ୍ୟ କରିଦେବେ, ତୁ ଦିନେ ନା ଦିନେ ମହାପ୍ରଭୁ ସେ ପିଲାକୁ ଧରିକି ନେଇକିରି ଆସିବୁ। ଆଜି ଦେଖିଲା ବେଶୀ ମୁଁ ଭିତରୁ ଆସିଲା ତା ପିଲାର ଗୋଡ ହାତ ଚଳୁଛି, ପିଲା ହଲଚଲ ହଉଛି, ସବୁ କରିଦେଲା। ମହାପ୍ରଭୁ ଆମର ଚାଲତା ବୁଲତା ଠାକୁର ଆଜ୍ଞା, ସେ ଭକ୍ତି ଭାବ ଶୁଣନ୍ତି ଆଜ୍ଞା, ସେଇଭଳିଆ ପିଲାର ଶରୀର ଆରୋଗ୍ୟ କରିଦେଲେ।